ନମସ୍କାର ଫ୍ରେଣ୍ଡସ୍, ୱେଲକମ୍ ଟୁ ଓଡ଼ିଆ ଟେକ୍ ଟିପ୍ସ। ବିଏସ୍ଏଫ୍ର 317 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାସିକ ଦରମା 1,00,000 ଅଧିକ। ତେବେ ଯଦି ଆପଣ ବିଏସ୍ଏଫ୍ର ଯବାନ ହେବାକୁ ଚାହୁଁଛନ୍ତି ଏବଂ ଏଥିରେ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବିଏସ୍ଏଫ୍ ବା ବର୍ଡର ସିକ୍ୟୁରିଟି ଫୋର୍ସରେ ଖାଲି ପଡ଼ିଥିବା 317 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ଆବେଦନକାରୀ ଏଥିପାଇଁ ଆବେଦନ କରିପାରିବେ। 15 ମାର୍ଚ୍ଚ ଆବେଦନର ଶେଷ ତାରିଖ ରହିଛି। ମୋଟ ପଦବୀ ଓ ଏହାର ସଂଖ୍ୟା, ତେବେ ମୋଟ ପଦବୀ ରହିଛି 317। ଏସ୍ଆଇ ମାଷ୍ଟର ପାଇଁ ରହିଛି 5 ପଦବୀ। ଏସ୍ଆଇ ଇଞ୍ଜିନ୍ ଡ୍ରାଇଭର ପାଇଁ ରହିଛି 9 ପଦବୀ। ଏସ୍ଆଇ ୱାର୍କସପ୍ ପାଇଁ ରହିଛି 3 ପଦବୀ। ଏଚ୍ସି ମାଷ୍ଟର ପାଇଁ ରହିଛି 56 ପଦବୀ। ଏଚ୍ସି ଇଞ୍ଜିନ୍ ଡ୍ରାଇଭର ପାଇଁ ରହିଛି 68 ପଦବୀ। ତାପରେ ମେକାନିକ୍ ପଦବୀ ପାଇଁ ରହିଛି 7, ଇଲେକ୍ଟ୍ରିସିଆନ୍ ପାଇଁ ରହିଛି 2, ଏସି ଟେକ୍ନିସିଆନ୍ 2, ଇଲେକ୍ଟ୍ରୋନିକ୍ ପାଇଁ ରହିଛି 1 ପଦବୀ, ମେସିନିଷ୍ଟ ପାଇଁ ରହିଛି 1 ପଦବୀ, କାର୍ପେଣ୍ଟର ପାଇଁ 1 ପଦବୀ। ତାପରେ ପ୍ଲମ୍ବର ବା ପାଣି ମିସ୍ତ୍ରୀ ସେଥିପାଇଁ ରହିଛି 2 ପଦବୀ। ସିଟି କ୍ରୁ ପାଇଁ ରହିଛି 160 ପଦବୀ। ବୟସ ସୀମା ଆପଣଙ୍କର ରହିଛି ସର୍ବନିମ୍ନ ବୟସ 20 ଆଉ ସର୍ବାଧିକ ବୟସ 28। ଏସ୍ଆଇ ମାଷ୍ଟର ଇଞ୍ଜିନ୍ ଡ୍ରାଇଭର ଓ ୱାର୍କସପ୍ ପଦରେ ମନୋନୀତ ପ୍ରାର୍ଥୀଙ୍କୁ ମାସିକ ମିଳିବ 35,400 112,400 ଟଙ୍କା। ସେହିପରି ଅନ୍ୟ ସବୁ ପଦବୀ ପାଇଁ ଉପଯୁକ୍ତ ପ୍ରାର୍ଥୀଙ୍କୁ ମାସିକ ଦରମା ମିଳିବ 21,700 ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା। ତେବେ ବିଏସ୍ଏଫ୍ରେ ଭର୍ତ୍ତି ପାଇଁ ଇଚ୍ଛୁକ ଆବେଦନକାରୀ www.bsf.nic.in କିମ୍ବା www.bsf.gov.in ଅଫିସିଆଲି ୱେବସାଇଟକୁ ଯାଇ ଭିଜିଟ୍ କରନ୍ତୁ ଏବଂ ଏଥିରେ ହିଁ ଆପଣମାନେ ଆବେଦନ କରିନିଅନ୍ତୁ। ଆପଣଙ୍କର ଯଦି ଏଥିରେ ଆପଣ ଇଚ୍ଛୁକ ଅଛନ୍ତି ବା ଇଣ୍ଟରେଷ୍ଟେଡ୍ ଅଛନ୍ତି ବିଏସ୍ଏଫ୍ ଯବାନ ହେବା ପାଇଁ, ତେବେ ନିଶ୍ଚିନ୍ତ ଆପଣ ଏହି ୱେବସାଇଟ୍ ପେଜ୍କୁ ଯାଇ ସବୁ ଡିଟେଲ୍ସ ଜାଣିନିଅନ୍ତୁ। ଆଉ ଆଶା କରୁଛୁ ଏହି ଭିଡ଼ିଓଟିରେ ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯାଇଥିବ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।